ତୁ ତାକୁ ଦେଇଛି ମାନେ ସିଏ ମତେ ଦବ ଏଇ ଚିନ୍ତାଧାରାଟା ମୁଣ୍ଡକୁ କେବେ ଆଣନ୍ତୁନି ସବୁ ଜିନିଷର ମୂଲ୍ୟାଙ୍କନ କରନ୍ତୁ ନାହିଁ ସିଏ ମତେ ମୁଁ ତାକୁ ଦେଇଛି ମାନେ ସିଏ ମତେ ଦବ ଏଇ ଚିନ୍ତାଧାରାଟା ମୁଣ୍ଡକୁ କେବେ ଆଣନ୍ତୁନି ଆପଣ ଜଣକୁ ସାହାଯ୍ୟ କରିଛନ୍ତି ମାନେ ତା ପାଖରୁ ଆଉ ସାହାଯ୍ୟ ପାଇବାର ଇଚ୍ଛା କେବେ ମନରେ ରଖନ୍ତୁନି ଭଗବାନ ଆଉ କେଉଁ ବାଟରେ ଆଉ କାହା ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବେ କିନ୍ତୁ ଯାହାକୁ ଆପଣ ସାହାଯ୍ୟ କରିଛନ୍ତି ଯେତେ ଶୀଘ୍ର ପାରନ୍ତି ଭୁଲି ଯାଆନ୍ତୁ ଦାନ ଯାହାକୁ କରିଛନ୍ତି ଯେତେ ଶୀଘ୍ର ପାରନ୍ତି ଭୁଲି ଯାଆନ୍ତୁ ସାହାଯ୍ୟ ଦାନ ଆକୁ ନିହାତି ଭୁଲି ଯାଆନ୍ତୁ ଆଜ୍ଞା ଯଦି ଭୁଲିଯିବେ ତାହେଲେ ମଙ୍ଗଳ ଆଉ ଯଦି ମନେ ରଖିବେ ପାଞ୍ଚ ଲୋକଙ୍କ ଆଗରେ କହିବେ କହିଲେ ଧର୍ମ ନଷ୍ଟ ହବ ଆପଣଙ୍କର ତେଣୁ ସାହାଯ୍ୟ କରିବେ ଯାହାକୁ ଦାନ କରିବେ ମନ ଭିତରୁ ଭୁଲିଯିବେ ଭୀମର ଭୁଲିଗଲା କହିଲା ପ୍ରଭୁ ମୁଁ ତମ ପାଇଁ କାମ କରିଛି ମୁଁ ଭୁଲି ଯାଇଛି ମୁଁ କିଛି ନେବିନି ତମ ପାଖରୁ କିଛି ଛୋଟ ଜିନିଷଟେ ନେଲା ନାହିଁ ବୋଲି ପ୍ରଭୁ ତାକୁ ଗୋଟେ ବଡ଼ ଜିନିଷ ଦେଇଦେଲେ ଏଇଟାକୁ ମନେ ରଖିବା ଦରକାର ଆମେ ଛୋଟ ଜିନିଷକୁ ଅପେକ୍ଷା କରିବାନି ଯଦି ଛୋଟ ଜିନିଷଟେ ଛାଡ଼ିଦେବା ଆମ ପାଇଁ ପ୍ରଭୁ ଆହୁରି ଗୋଟେ ବଡ଼ ଜିନିଷ ରଖିଥେବେ ମନେ ରଖିଲେ ମଙ୍ଗଳ ହବ।